ହ୍ୟାଲୋ ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଗଣେଶ। ଗଣେଶ କ୍ରିଏସନରେ ଆପଣଙ୍କୁ ସ୍ୱାଗତମ ଜଣାଉଛି। ଆସନ୍ତୁ ଜାଣିବା କାଗଜି ଲେମ୍ବୁର ଉପକାରିତା ଓ ବ୍ୟବହାର ବିଷୟରେ। ଗଣ୍ଠି ଦରଜ ହେଲେ କ'ଣ କରିବ? ଗଣ୍ଠି ଦରଜ ହେଲେ କାଗଜି ଲେମ୍ବୁ ରସ ସହିତ ନିୟମିତ 1 ଗ୍ଲାସ୍ ପାଣିରେ 10ରୁ 12 ଦିନ ସେବନ କଲେ ଗଣ୍ଠି ଦରଜ ଭଲ ହୋଇଥାଏ। ଶୂଳ ରୋଗ ପାଇଁ ଦେଖନ୍ତୁ ଉପାୟ। ଗୋଟାଏ କାଗଜି ଲେମ୍ବୁ ରସକୁ ସହିତ ସାମାନ୍ୟ ଗୋଲମରିଚ ଗୁଣ୍ଡକୁ ମିଶାଇ ଦିନକୁ ଦୁଇଥର 3ରୁ 4 ଦିନ ସେବନ କଲେ ଶୂଳ ରୋଗ ଦୂର ହୋଇଥାଏ। ଶାନ୍ତି ପ୍ରସବ ହେବାକୁ ହେଲେ 1 ଗ୍ଲାସ୍ ଥଣ୍ଡା ପାଣିରେ ଫାଳେ କାଗଜି ଲେମ୍ବୁ ରସକୁ ଚିପୁଡ଼ି ସର୍ବତ୍ର ପାନ କରିଲେ ସୁଖ ପ୍ରସବ ହୋଇଥାଏ। ଯାଦୁ ହେଲେ କ'ଣ କରିବ? ଯାଦୁ ହେଲେ ଦିନକୁ 2ରୁ 3 ଥର କାଗଜି ଲେମ୍ବୁକୁ କାଟି କାଗଜି ଲେମ୍ବୁ ଘଷିଲେ ଯାଦୁ ହୋଇଥିବା ଜାଗାରେ ଭଲ ହୋଇଥାଏ। ରକ୍ତ ଝାଡ଼ା ଭଲ ହେବାକୁ ହେଲେ କ'ଣ କରିବ? ପ୍ରତ୍ୟହ 2-3 ଥର କାଗଜି ଲେମ୍ବୁରେ ଲୁଣ ମିଶାଇ ସେବନ କଲେ ରକ୍ତ ଝାଡ଼ା ଭଲ ହୋଇଥାଏ। କୁଣ୍ଡିଆ ଭଲ ହେବାକୁ ହେଲେ କ'ଣ କରାଯିବା ଦରକାର? ଗୋଟିଏ କାଗଜି ଲେମ୍ବୁ ରସକୁ ହଳଦୀକୁ ବାଟି ମିଶାଇ କୁଣ୍ଡିଆରେ ଲେପ ଦେଲେ କୁଣ୍ଡିଆ ଶୁଖି ଝଡ଼ି ପଡ଼ିଥାଏ। ଦେହ ଝଡ଼ି ଯାଉଥିଲେ କ'ଣ କରିବ? ଫାଳେ କାଗଜି ଲେମ୍ବୁ ରସ ସହିତ ସୈନ୍ଧବ ଲୁଣ ଓ ଗୋଲମରିଚ ଗୁଣ୍ଡ ମିଶାଇ ଦିନକୁ 2 ଥର ସେବନ କରାଇଲେ 4ରୁ 5 ଦିନ ମଧ୍ୟରେ ଦେହ ଭଲ ହୋଇଯାଇଥାଏ। ଅର୍ଦ୍ଧକପାଳି ବିନ୍ଧୁଥିଲେ କ'ଣ କରାଯାଏ? ଲେମ୍ବୁ ରସରୁ ସରୁ ସଫା କପଡ଼ା ଛାଣି ଦେଇ ଡ୍ରପ୍ ସାହାଯ୍ୟରେ କାନ ପୁଡ଼ିଆ ମଧ୍ୟରେ ଦୁଇ ବିନ୍ଦୁ କରି ପକାଇଲେ ମୁଣ୍ଡର ଯନ୍ତ୍ରଣା ଦୂର ହୋଇଥାଏ। ଚକ୍ଷୁ ରୋଗ ହେଲେ କ'ଣ କରିବ? ପ୍ରତ୍ୟହ ଲେମ୍ବୁ ରସକୁ ଦିନକୁ 3ରୁ 4 ଥର ଅଞ୍ଜନ ପରି ବ୍ୟବହାର କଲେ ଚକ୍ଷୁ ଯାବତୀୟ ରୋଗ ଦୂର ହୋଇଥାଏ। ଦାନ୍ତ ଦୃଢ଼ ରଖିବା ପାଇଁ ଗୋଟିଏ କାଗଜି ଲେମ୍ବୁ ରସକୁ ସାମାନ୍ୟ ସୈନ୍ଧବ ଲବଣ ମିଶାଇ ପ୍ରତ୍ୟହ ଦୁଇଥର କରି 4ରୁ 5 ଦିନ ଦାନ୍ତରେ ଘଷିଲେ ଦାନ୍ତର ଯାବତୀୟ ଯନ୍ତ୍ରଣା ଦୂର ହୋଇ ଦାନ୍ତ ଶକ୍ତ ହୋଇଥାଏ। ଆମ୍ବ ଦୋଷ ଥିଲେ କ'ଣ କରିବ? ଗୋଟିଏ କାଗଜି ଲେମ୍ବୁ ରସ ସହିତ ସମ ପରିମାଣରେ ଶୁଣ୍ଠି ଚୂର୍ଣ୍ଣ, ସୈନ୍ଧବ ଲବଣ ମିଶ୍ରଣ କରି ପ୍ରତ୍ୟହ ଦୁଇଥର କରି 5ରୁ 7 ଦିନ ସେବନ କଲେ ଆମ୍ବ ଦୋଷ ଦୂର ହୋଇଥାଏ। କମଳ ରୋଗ ହୋଇଥିଲେ କ'ଣ କରିବା? ଦିନକୁ ଚାରି ଗୋଟି ଲେମ୍ବୁ ରସକୁ ଥଣ୍ଡା ପାଣିରେ ଦିନକୁ 2-3 ଥର ରୋଗୀକୁ ପାନ କରିବାକୁ ଦେଲେ କମଳ ରୋଗ ଦୂର ହୋଇଥାଏ। ଏପରି ଭାବେ 15ରୁ 20 ଦିନ ରୋଗୀକୁ ପିଇବାକୁ ଦେବ। ପ୍ରବଳ ବାନ୍ତି ହେଉଥିଲେ କ'ଣ କରିବ? ଗୋଟିଏ କାଗଜି ଲେମ୍ବୁକୁ ଦୁଇ ଫାଳ କରି କାଟିଦେବ। ତା ସହିତ ସୈନ୍ଧବ ଲବଣ ମାର୍ଜନ କରି ଚାଟି କରି ଖାଇଲେ ବାନ୍ତି ବନ୍ଦ ହୋଇଥାଏ। ଧଳା ବାଲକୁ କଳା କରିବାକୁ ହେଲେ କ'ଣ କରିବ? ଅଁଳା ଚୂର୍ଣ୍ଣ ସହିତ ଲେମ୍ବୁ ରସ ସମ ପରିମାଣରେ ଦେଇ ଏହାକୁ ହାତରେ ଖୋଳି ମଳମ ପ୍ରସ୍ତୁତ କରି 2 ଦିନ କିମ୍ବା 3 ଦିନ ଖରାରେ ଶୁଖାଇ ଗରମ ଅବସ୍ଥାରେ ଧଳା ବାଳକୁ ସାଥେ ସାଥେ 3ରୁ 4 ଦିନ ଲେପ ଦେଇ ଧଳା ବାଳ କଳା ହୋଇଥାଏ। କୀଟ ନଷ୍ଟ ହେବା ପାଇଁ କ'ଣ କରାଯାଏ? କେତେକ କାଗଜି ଲେମ୍ବୁର ଚୋପାକୁ ଶୁଖାଇ ଚୂର୍ଣ୍ଣ କରି ନେବ। ସେହି ଚୂର୍ଣ୍ଣକୁ ଲୁଗା ଥିବା ସ୍ଥାନରେ କିମ୍ବା ବହି ଥାକରେ ବିଛାଡ଼ି ଦେଇ କୀଟ ନଷ୍ଟ ହୋଇଥାଏ। ବସ୍ତ୍ର ଦାଗ ଲିଭାଇବା ପାଇଁ କ'ଣ କରାଯାଏ? ଗୋଟିଏ କାଗଜି ଲେମ୍ବୁ ରସକୁ ଲୁଗାରେ ଦାଗ ହୋଇଥିବା ସ୍ଥାନରେ ଭଲ ଭାବରେ ଘଷନ୍ତୁ। ଆବଶ୍ୟକ ହେଲେ ସାମାନ୍ୟ ଲୁଣ ରସରେ ଦେଇ ଘଷିଲେ ଯାବତୀୟ ପ୍ରକାର ଦାଗ ଲିଭି ଯାଇଥାଏ। ଏହାକୁ ଭଲ ଭାବରେ ଧୋଇ ନେବେ। ଯାଦୁ କିମ୍ବା ଏକଜିମା ହୋଇଥିଲେ କ'ଣ କରିବ? 25 ଗ୍ରାମ ଲେମ୍ବୁ ରସ ସହିତ 25 ଗ୍ରାମ ଖାଣ୍ଟି ନଡ଼ିଆ ତେଲ ମିଶାଇ ଏହାକୁ 10ରୁ 12 ଦିନ ଖରାରେ ଶୁଖାଇ ଏହି ତୈଳକୁ ଯାଦୁ ଭଲ ଭାବରେ ମାଲିସ କରିଲେ ଯାଦୁ ଏକଜିମା ଭଲ ହୋଇଥାଏ। ମୁଖ ଉଜ୍ଜଳ କରିବାକୁ ହେଲେ କ'ଣ କରିବ? ମୁଖ ଉଜ୍ଜଳ କରିବାକୁ ହେଲେ 3ରୁ 4 ଗୋଟି କାଗଜି ଲେମ୍ବୁକୁ ଚୋପାକୁ ଭଲ ଭାବରେ ଖରାରେ ଶୁଖାଇ ଏହାକୁ ଚୂର୍ଣ୍ଣ କରି ଏହା ସହିତ ସମ ପରିମାଣରେ କଞ୍ଚା ଦୁଗ୍ଧ ଓ ସମ ପରିମାଣରେ ବେସନ ମିଶାଇ ଏହାକୁ କ୍ରିମ୍ ପ୍ରସ୍ତୁତ କରି ଦିନକୁ 2ରୁ 3 ଥର ମୁଖରେ ଲେପ ଦେବ। କିଛି ସମୟ ପରେ ପରିଷ୍କାର କରିନେବ। ଏପରି 4ରୁ 5 ଦିନ କରିଲେ ମୁଖ ସୁନ୍ଦର ହୋଇଥାଏ। ମ୍ୟାଲେରିଆ ଜ୍ୱର ହେଲେ କ'ଣ କରିବ? 4ରୁ 5 ଗୋଟି ଗୋଲମରିଚକୁ ଗୁଣ୍ଡ କରି ଏଥିରେ କଳା ଲୁଣ ମିଶାଇ ଫାଳେ ଲେମ୍ବୁ ଉପରେ ଛିଞ୍ଚି ଏହି କାଗଜି ଲେମ୍ବୁକୁ ଚାଟି କରି ଖାଇଲେ ମ୍ୟାଲେରିଆ ଜ୍ୱର ଭଲ ହୋଇଥାଏ। ମଥାରୁ ଉକୁଣି ମାରିବା ପାଇଁ କ'ଣ କରିବ? ଗୋଟିଏ କାଗଜି ଲେମ୍ବୁକୁ ରସରେ ଗୋଟିଏ ରସୁଣକୁ ଛେଚି ଏହି ମିଶ୍ରଣ ମଥାରେ ଚୂଳ ସହିତ ଭଲ ଭାବରେ ମାଲିସ କରି କିଛି ସମୟରେ ମଥାକୁ ଧୋଇଦେବ। ସମସ୍ତଙ୍କ ଉକୁଣି ମରିଯିବେ। ଏହିପରି 2ରୁ 3 ଥର, 2ରୁ 3 ଥର କରିଲେ ଉକୁଣି ମରି ଝଡ଼ି ପଡ଼ନ୍ତି। କାଗଜି ଲେମ୍ବୁ ବାତନାଶକ, ଅମ୍ଳନାଶକ, ବାୟୁନାଶକ, ଜୀର୍ଣ୍ଣକାରକ ଓ କଫନାଶକ, ସୁସ୍ୱାଦୁ, ଦୀର୍ଘବନ୍ଧକ, ରୋଚକ, ସ୍ୱାସ୍ଥ୍ୟକାରକ, ସମସ୍ତ ରୋଗ ପ୍ରତିରୋଧକ, ରକ୍ତ ପରିଷ୍କାର, ବହୁ ଉପକାରୀ ଅଟେ। ଲେମ୍ବୁ ଗୋଟିଏ ଛୋଟିଆ ଫଳ ହେଲେ ବି ଏହାର ବହୁ ଉପକାରୀ ମୂଳ ରୂପେ ପରିଚିତ ଅଟେ।